ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯେଉଁଟା ନିମପତ୍ରରେ ବନେଇବା। ନିମପତ୍ର ତ ସମସ୍ତଙ୍କ ଘରେ ରହିଥିବ, ତ ଏଇ ରେସିପିଟା ନିଶ୍ଚୟ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍ ଆଉ ସେଥିରେ ଦେଇଦେବା କିଛି ଶୁଖିଲା ନିମପତ୍ର। ମୁଁ ଏଠି ଶୁଖିଲା ନିମପତ୍ର ନେଇଛି, ଆପଣ ଚାହିଁଲେ କଞ୍ଚା ନିମପତ୍ର ବି ନେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ସେଥିରେ ଦେଇଦେବା 1 ଚାମଚ ସୋରିଷ, 1 ଚାମଚ ଜିରା ଆଉ କିଛିଟା ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା। ଆପଣ ଆପଣଙ୍କ ରାଗ ଅନୁସାରେ ଶୁଖିଲା ଲଙ୍କାକୁ ଦିଅନ୍ତୁ। ତାପରେ ସେଇ ନିମପତ୍ରର ଗୋଟେ ଭଲରେ ଫାଇନ୍ ପେଷ୍ଟ ବନେଇଦେବା। ତାପରେ ଗୋଟେ କରେଇରେ ଅଳ୍ପ ତେଲ ନେଇଯିବା, କିଛି ସୋରିଷ ଦେଇଦେବା ଆଉ ବାଟିକି ରଖିଥିବା ସେଇ ପେଷ୍ଟକୁ ଦେଇଦେବା। କିଛି ସମୟ ଘାଣ୍ଟିବା, ଯେଉଁ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲ ନ ଯାଏ। ତାପରେ ସେଥିରେ ରାତିରେ ବଳକା ଥିବା ଭାତକୁ ପକେଇଦେବା। ଘୋଡ଼ିବା ପରେ ସେ ଭାତକୁ ଏପଟ ସେପଟ କରି ତାକୁ ବାଡେଇ ବାଡେଇ ଘାଣ୍ଟି ପକେଇବା ଆଉ ଲୁଣ ଦେଇ ଘୋଡ଼ି ପକେଇବା। ତାପରେ ଗରମା ଗରମ ସର୍ଭ କରିବା ନିମପତ୍ରର ଭାତ। ଏଇଟା ଖାଇବାକୁ ଟେଷ୍ଟି ହୋଇଥାଏ ଆଉ ହେଲ୍ଦି ବି ହୋଇଥାଏ। ଆପଣ ସମସ୍ତେ ଡିଫରେଣ୍ଟ ଟାଇପ୍ର ଭାତ ତ ଖାଇଥିବେ, କିନ୍ତୁ ଥରଟେ ଏଇ ନିମପତ୍ରର ଭାତ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ like, comment and share and subscribe ନିଶ୍ଚୟ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ମୁଁ ଆପଣମାନଙ୍କ ପାଇଁ କେଉଁ ରେସିପି ବନେଇବି। ରହିଲି, ବାଏ ବାଏ।